ବନ୍ତ ବ୍ଲକ ଚାରିକାଁ ପଞ୍ଚାୟତ ଇଟୁଆ ପଣ୍ଡା ସାହିର ସୁଜିତ ପଣ୍ଡା ଓ ସଂଯୁକ୍ତା ପଣ୍ଡାଙ୍କ ଏକମାତ୍ର କନ୍ୟା ଜ୍ୟୋତ୍ସ୍ନାରାଣୀ। ଜ୍ୟୋତ୍ସ୍ନାରାଣୀ ଭବିଷ୍ୟତ ପାଇଁ ସୁନେଲି ସ୍ୱପ୍ନ ଦେଖୁଥିଲା ବେଳେ ସେସବୁ ମିଳେଇଯିବା ନେଇ ଆଶା ଆଶଙ୍କାରେ ଅଛନ୍ତି। ଜ୍ୟୋତ୍ସ୍ନାରାଣୀଙ୍କୁ ଯେବେ 7 ବର୍ଷ ହୋଇଥିଲା ସେ ବିଦ୍ୟାଳୟ ଯାଉଥିଲା ବେଳେ ପଡ଼ିଯାଇଥିଲେ ଓ ତାଙ୍କର ଡାହାଣ ଗୋଡ଼ ଭାଙ୍ଗି ଯାଇଥିଲା। ପରିବାର ଲୋକେ ତାଙ୍କୁ ତୁରନ୍ତ ଚିକିତ୍ସାଳୟକୁ ନେଇ ଚିକିତ୍ସା ଯୋଗାଇ ଦେଇଥିଲେ ବି ଜ୍ୟୋତ୍ସ୍ନାରାଣୀଙ୍କ ଗୋଡ଼ ବଙ୍କା ହୋଇ ହାଡ଼ ଯୋଡ଼ି ହୋଇଯାଇଥିଲା। ସେହିଦିନଠାରୁ ଚାଲିବାରେ ଅସୁବିଧା ଭୋଗ କରୁଛନ୍ତି ଜ୍ୟୋତ୍ସ୍ନାରାଣୀ। ଦ୍ୱିତୀୟ ଶ୍ରେଣୀରେ ଯେତେବେଳେ ପଢ଼ୁଥିଲି ମୋର ସ୍କୁଲରେ ଗୋଡ଼ ଭାଙ୍ଗିଗଲା। ତାପରେ ମୋ ସାଙ୍ଗମାନେ ଯାଇକି ମୋ ମାଆକୁ କହିଲେ, ମୋ ମାଆ ମୋତେ ମେଡ଼ିକାଲ ନେଇଗଲା। ମୋ ବାପାଙ୍କ ପାଖରେ ପଇସା ଥିଲାନି, ବଡ଼ ମେଡ଼ିକାଲରେ ଚିକିତ୍ସା କରିପାରିଲେନି। ମୋତେ ସେଦିନଠୁ 4 ବର୍ଷ ହେଲା ପଡ଼ିଛି। ହାଡ଼ ବଙ୍କା ହେତୁ କଟକ ଶିଶୁଭବନ, ଓଲଟପୁର ଏବଂ କାଳୁପଡ଼ାରେ ଚିକିତ୍ସିତ ହୋଇ ଭଲ ନ ହେବାରୁ ତାଙ୍କୁ ବାପା ମାଆ ବେଙ୍ଗାଲୁରୁ ସତ୍ୟସାଇ ହସ୍ପିଟାଲକୁ ନେଇଥିଲେ। ମାତ୍ର ଅସ୍ତ୍ରୋପଚାର ନିମନ୍ତେ 3,50,000 ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିବାରୁ ଝିଅର ଏହି ବ୍ୟୟବହୁଳ ଚିକିତ୍ସା କରାଇ ନପାରି ହାତ ଗୋଡ଼ ବାନ୍ଧି ବସିଛନ୍ତି ବାପା ମା। ବିଦ୍ୟାଳୟରେ ମେଧାବୀ ଛାତ୍ରୀ ହୋଇଥିଲେ ବି ସାଙ୍ଗ ପିଲାଙ୍କ ସହ ଖେଳକୁଦ କରିପାରୁନଥିବାରୁ ମାନସିକ ଭାବେ ସେ ଦୁର୍ବଳ ହୋଇଯାଉଥିବା କହିଛନ୍ତି। ଟେକିକି ନେଇକି ଯାଏ ସ୍କୁଲରେ ପାଠ ପଢ଼ାଏ, ଫେର ତାକୁ ଆଣେ, ଫେର ତୃତୀୟ ଶ୍ରେଣୀରେ ପୁରା ଭାଙ୍ଗି ଯାଇ ଗୋଡ଼ଟା ପୁରା ଅତି ବ୍ୟାଣ୍ଡ ହୋଇଗଲା। ଆଉ ତାକୁ କୌଣସି ମାଟେ ଆମେ ନେଇକି ଯିବା ଆସିବା କରିପାରିଲୁନି। କଟକ ମେଡ଼ିକାଲ ନେଇକି ଗଲୁ, ବଡ଼ ମେଡ଼ିକାଲ। ସେଠି ସିଏ ଆମକୁ ଶିଶୁଭବନ ରେଫର କରିଥିଲେ, ଶିଶୁଭବନ ଯାଇଥିଲୁ। ଶିଶୁଭବନରେ ସେଠି ସିଏ ଦେଖିକି କହିଲେ ଯେ ପିଲାର ଜେନେଟିକ୍ ପ୍ରୋବ୍ଲେମ୍ ରହୁଛି, ଆମେ ଏଠି ତାକୁ କିଛି ସହାୟତା କରିପାରିବୁନି, ଆଉ କିଛି ସାହାଯ୍ୟ ବି ଆପଣ କରିପାରିବୁନି, ଆପଣ ପଳେଇ ଯାଆନ୍ତୁ ଓଲଟପୁର। ସେ ଆମକୁ ଓଲଟପୁର ରେଫର କରିଥିଲେ ଏବଂ ଆମେ ମଧ୍ୟ ଯାଇଥିଲୁ ସେଠିକି। ସେଠି ଓଲଟପୁର ଯାଇକି ପହଞ୍ଚିଲା ପରେ ଓଲଟପୁରରେ ସେ ଡକ୍ଟର ଆମକୁ ଦେଖିଲେ, ଆପଣଙ୍କୁ ସାହାଯ୍ୟ ସହାନୁଭୂତି କରିପାରିବୁ ନାହିଁ, ଆପଣ ବେଙ୍ଗଲୋର ରେଫର କରିଦେଉଛୁ, ଆପଣ ବେଙ୍ଗଲୋର ପଳେଇ ଯାଆନ୍ତୁ। ଆଉ ସେଥି ବାବଦେ ଆମକୁ ସାହାଯ୍ୟ ସହାନୁଭୂତି ଯଦି ସରକାର ତରଫରୁ କିଛି ମିଳନ୍ତା, ଆମେ ତାଙ୍କୁ ବଡ଼ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରାଇକି ଭଲ କରିପାରନ୍ତୁ। ଚିକିତ୍ସା ନେଉଛି, ମେଡ଼ିକାଲ ନେଉଛି, ସବୁ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସଫଳତାରେ ସେ ପହଞ୍ଚି ପାରିନି। କିନ୍ତୁ ସରକାର ପାଖରେ ଆମେ ନିବେଦନ କରୁଛୁ, ଯଦି ତାକୁ ସାହାଯ୍ୟ କରନ୍ତେ ସେ ପିଲାଟି ଖୁସିରେ ଖୁସି ହୋଇଯାଆନ୍ତା, ସ୍କୁଲ ଯାଆନ୍ତା, ପାଠ ପଢ଼ନ୍ତା। ଜ୍ୟୋତ୍ସ୍ନାରାଣୀଙ୍କ ଚିକିତ୍ସା ପାଇଁ ପରିବାର ଲୋକେ ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ଯଦି କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସ୍ୱେଚ୍ଛାସେବୀ ସଂଗଠନ ଏହି ମେଧାବୀ ଛାତ୍ରୀ ଜ୍ୟୋତ୍ସ୍ନାରାଣୀଙ୍କ ଚିକିତ୍ସା ପାଇଁ ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ଜ୍ୟୋତ୍ସ୍ନାରାଣୀଙ୍କ ଚିକିତ୍ସା ହେବା ସହ ସମାଜରେ ହସି ଖେଳି ଜୀବନ ବିତାଇ ପାରନ୍ତେ। ତେବେ ଜ୍ୟୋତ୍ସ୍ନାରାଣୀଙ୍କୁ ଆପଣ ସାହାଯ୍ୟ କରିବା ପାଇଁ ଯୋଗାଯୋଗ କରିପାରିବେ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।